ଆମେ ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛେ। ମୋବାଇଲ ଫୋନ୍ କାରଣରୁ ମଣିଷ ମଣିଷ ଭିତରେ ଦୂରତା ତ କମିଗଲାଣି, ଆଉ ବହୁତ ସାରା ବେନିଫିଟ୍ସ ବି ହେଉଛି। ଆଜିକାଲି ଦୁନିଆ ହ୍ୟାଣ୍ଡି ହେଇଗଲାଣି, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍। ଏଇ ଫୋନ୍ ବେଳେବେଳେ ବମ୍ର ବି କାମ କରିଥାଏ। ବେଳେବେଳେ ଆପଣ ବହୁତ ସାରା ଘଟଣା ଦେଖିଥିବେ, ମୋବାଇଲ ଫୋନ୍ଟି ଫାଟି ଯାଉଛି। ଓଭର ହିଟିଂ କାରଣରୁ ବା ଅନ୍ୟ ରିଜିନ୍ କାରଣରୁ ମୋବାଇଲଟି ଫାଟି ଯାଉଛି। ଆର ବହୁତ ଗୁଡ଼ିଏ ରିଜିନ୍ ଅଛି। ଏଇ ରିଜିନ୍ ଆପଣଙ୍କୁ ଆଜି ମୁଁ କହିବି। ତ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା, ଓଡ଼ିଶା ଲାଙ୍ଗୁଏଜ୍ ଏବଂ ଓଡ଼ିଶାର ସଂସ୍କୃତିକୁ ଯଦି ଆପଣ ଭଲ ପାଉଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଫାଷ୍ଟ, ମୋବାଇଲଟି ଫାଟୁଛି କ'ଣ ପାଇଁ? ତା'ର ରିଜିନ୍, ତା'ର ମୁଖ୍ୟ ରିଜିନ୍ ହେଉଛି, ଆମେ ଯେତେବେଳେ ମୋବାଇଲକୁ ଚାର୍ଜ ବସେଇକି କଥା ହେଉଛେ, କଣ୍ଟିନ୍ୟୁ କଥା ହେଉଛେ, ସେ ସମୟରେ ମୋବାଇଲଟି ଓଭର ହିଟିଂ ହେଉଛି। ସେଥିଲାଗି ମୋବାଇଲଟି ଫାଟେ। ଦେନ୍ ଆମେ ଯେତେବେଳେ ଚାର୍ଜ ବସେଇକି ଗେମ୍ ଖେଳୁଛେ, ସେ ସମୟରେ ବି ମୋବାଇଲ ଓଭର ହିଟିଂ ହୁଏ। ଏବଂ ଯଦି ବ୍ୟାଟେରୀଟି ଫୁଲି ଯାଇଛି, ସେଇ ମାନେ ବ୍ୟାଟେରୀଟାକୁ ରିମୁଭ୍ କରିଦେବା କଥା ବା ସେ ଫୋନ୍ଟିକୁ ୟୁଜ୍ କରିବାନି। କାରଣ ବ୍ୟାଟେରୀ ଯେତେବେଳେ ଆମେ ଫୁଲା ବ୍ୟାଟେରୀ ଉପରେ ଯେ ଚାର୍ଜ କରୁଛେ, ସେ ସମୟରେ ମାନେ ସେଇ ସମୟରେ କରେଣ୍ଟ ଏବଂ ସର୍ଟ ସର୍କିଟ୍ ହେଇଯାଉଛି ସେ ସମୟରେ। ସେ କାରଣରୁ ବି ମୋବାଇଲ ଫାଟୁଛି। ଆକ୍ଚୁଆଲି ମୋବାଇଲ ଫାଟୁଛି କ'ଣ ପାଇଁ? ଆଜିକାଲି ଆମେ ଯେଉଁ ୟୁଜ୍ କରୁଛେ ମୋବାଇଲ ବନଉ, ମାନେ ଓପୋ, ଭିଭୋ ବା କମ୍ ପ୍ରାଇସ୍ ବାଲା ବା ଚାଇନା ସେଟ୍, ଆ ଭିତରେ ଅଧିକ ସିକ୍ୟୁରିଟି କମ୍ ରହୁଛି, କାରଣ ବହୁତ ପ୍ରାଇସ୍ କଟିଂ ବି ହେଉଛି। ଆପଣ ହାଇ ଏଣ୍ଡ ଫୋନ୍ ବା ଆଇଫୋନ୍ ୟା ସାମସଙ୍ଗର ହାଇ ଏଣ୍ଡ ଫୋନ୍ ଯେତେବେଳେ ୟୁଜ୍ କରୁଛନ୍ତି, ତା ଦେହରେ ସିକ୍ୟୁରିଟି ଫ୍ୟାସିଲିଟି ଅଧିକ ରହୁଛି। ଏସବୁ ଫୋନ୍ ରିସ୍କ କମ୍ ରହୁଛି। ଏବେ ଯେଉଁ ଓପୋ, ଭିଭୋ ଆସୁଛି ବା ଏମ୍ I, Redmi ଯେଉଁଟା ଆପଣ କହୁଛନ୍ତି, ସେଇଟା ମାନେ ଆପଣ ପ୍ରାଇସ୍ କମ୍ ଦେଉଛନ୍ତି। ଦେନ୍ ତା ଦେହରେ ଅନ୍ୟ ଫିଚର୍ସ ମାନ ରହୁଛି, ଏମିତିକି ଫଟୋସ୍ ବା ପ୍ରୋସେସର୍ ବା ଯେକୌଣସି ମାନେ ଅଧିକ ଫିଚର୍ ରହୁଛି, ଯେଉଁଥିରେ କି ସିକ୍ୟୁରିଟିକୁ ଟିକେ ଲାପ୍ସ କରିଦେଉଛନ୍ତି। ସେଇ କାରଣରୁ ବି ମୋବାଇଲର କ୍ୱାଲିଟି କମିଯାଉଛି। ଆଉ ଆମେ ଏଇ ଯେଉଁ ମୋବାଇଲ ଫାଟିବାର କାରଣ ଜାଣିଲେ, ଦେନ୍ ଆମେ ଜାଣିବା କି ଆମେ କ'ଣ କ'ଣ କଲେ ମୋବାଇଲ ଆମେ ସେଫଲି ୟୁଜ୍ କରିବା। ଫାଷ୍ଟ ହେଉଛି, ଆମେ ଚାର୍ଜ ବସେଇକି କିଛି ବି କରିବା କଥା ନୁହଁ। ଆମେ ଚାର୍ଜ ବସେଇକି ମାନେ ଗେମ୍ ଖେଳୁଛେ ବା ମୋବାଇଲରେ କଣ୍ଟିନ୍ୟୁ କଥା ହେଉଛେ ଚାର୍ଜ ବସେଇକି, ସେସବୁକୁ ଆଭଏଡ଼ କରିବା। ଆମେ ଯେତେବେଳେ ଶୋଉଛେ, ତକିଆ ତଳେ ମୋବାଇଲ ରଖିକି ଶୋଇବା କଥା ନୁହେଁ। ଏବଂ ଯେଉଁ ବ୍ୟାଟେରୀ ଫୁଲି ଯାଇଛି, ସେ ଫୋନ୍କୁ ଆମେ କେବେ ବି ୟୁଜ୍ କରିବାନି। ଦେନ୍ ଆମେ ଯେତେବେଳେ ମାନେ ଅନ୍ନେସେସରି ଆପ୍ ଗୁଡ଼ାକ ସବୁ ଅନଇନଷ୍ଟଲ୍ କରିଦେବା, ଟିକେ ସ୍ପେସ୍ ଛାଡ଼ିବା, ଅନ୍ନେସେସରି ଆପ୍ ଗୁଡ଼ାକ ସବୁ ଅନଇନଷ୍ଟଲ୍ କରିକି, ଯେଉଁଗୁଡ଼ାକ ଆମେ ମାନେ ଦୈନିକ ଯେଉଁଗୁଡ଼ାକ ଆମେ ୟୁଜ୍ କରୁଛେ, ସେସବୁ ଆପ୍ସକୁ ବି ରଖିପାରିବା। ଆମେ ଏଠି ଜାଣିଲେ କି କ'ଣ ପାଇଁ ମୋବାଇଲ ଫାଟୁଛି ଏବଂ କେମିତି ଆମେ ୟୁଜ୍ କରିପାରିବା। ଦେନ୍ thank you ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାରୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.